তুমি কেমিতি কହି যাଉଛ ଆଉ କେମିତି କହିଥାନ୍ତି ମୁଁ ଗୋଟେ ନାରୀ ହଉଛି ଗୋଟେ କାଗଜ ଯୁଆଡେ ପବନ ଆସିବ ସିଆଡେ ସେ କହିଯିବ। ମିଛ କହୁଛ ତମେ ଅଭିନୟ କରୁଛ ମୋ ସହିତ। ଆଖିରେ ଦେଖି ସାରିବ ଅବିଶ୍ୱାସୀର ପ୍ରଶ୍ନ ଉଠୁଛି କୋଉଠି? କେମିତି ମାନସୀ ସେହି ମାନସୀର ପାଦ ପଡ଼ିଲେ ପାଦ ଶବ୍ଦ ଶୁଭେନି ସେହି ମାନସୀର ପାଦଟା ଅବାଟକୁ ଚାଲିଯିବ କେମିତି? ଯୋଉ ମାନସୀର ଅଠରେ ଅମୃତ ଝରି ଆସେ ସେହି ମାନସୀର ଅଠରୁ ବିଷ ଝରିବ କେମିତି? କାରଣ ଏଇଟା ହଉଛି କଳିଯୁଗ। ମାନସୀ କଳିଯୁଗର ନାରୀମାନେ ଗୋଟେ ପୁରୁଷର ସନ୍ତୁଷ୍ଟ ହୁଅନ୍ତି ଅନେକ ପୁରୁଷର ସନ୍ତୁଷ୍ଟ ହୁଅନ୍ତି ସେଇଟା କଣ ତମେ ଜାଣିବ? ଜାଣିଛି ଆଉ ତ ସବୁ କଥା ଜାଣିଛି ମାନସୀ। ମାନସୀ ଏ ଟିକେ ସମୟ ଆଗରୁ ତମେ ପରା କହୁଥିଲ ଏ ସ୍ୱର୍ଗର ମାନସୀର ମାନେ କିଛି ନାହିଁ ଏକଥା ତମେ ଭୁଲି ଯାଉଛ। ସେଇ ତମ ପରିସ୍ଥିତିରେ ପଡ଼ିଛି ମାନସୀ ସୁଗମ ତମେ ଯଦି ପ୍ରକୃତରେ ମୋତେ ଭଲ ପାଉଥିବ ତମ ହୃଦୟ ଭିତରେ ଯଦି ଟିକେ ବି ମୋ ପାଇଁ ଜାଗା ଥିବ ତମେ ମୋତେ ଭୁଲିଯାଅ। ତମ ମାନସୀଟା ତମ ପାଇଁ କାହିଁକି ଭଲ ପାଇକୁ ମୋ ଠାରୁ ଛଡ଼େଇ ନେଇଗଲା? ଆକାଶରେ ବଡ଼ ଥିଲା ଭଲ ବଡ଼ ପବନ ବହୁଥିଲା ଜଗିର ମେଘ ନେଇ ଆସିଲ କାହିଁକି? ତମେ କୋଉଠି ଅଛ ସମୟ? ତମେ କୋଉଠି ଅଛ? କୋଉଠି ଅଛ? বিজয় না মিশি নিজ স্বামীর সহিত করুথিবা স্বাধীনতার অর্থ নারীত্ব উত্থান না নারীত্ব পতন। স্বাধীনতা নাই নারীত্ব ঊর্ধ্বগামী করেছি না স্বাধীনতা দেওয়া নারী সেমানকে বিপদগামী করেছি। তুমি কাହା କଥା କହୁଛ? যাহা হাতরে সংখ্যা মাথারে সিন্দ্র দেশ স্ত্রী করে ঘর কাঠি
ଦେଇ